ହଁ, ମୁଁ ଆପଣଙ୍କର ପ୍ରିୟ ଗଙ୍ଗାଧର ସାହୁ, ସମାଜସେବୀ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା କରୋନା ରାକ୍ଷସ ସହିତ ଲଢ଼ିବାର ଶ୍ରେଷ୍ଠ ଅସ୍ତ୍ର। ଆମକୁ ତେଣୁ ଶରୀର ଭିତରୁ ମଜବୁତ ହେବାକୁ ପଡ଼ିବ। ଶରୀର ଭିତରେ କ'ଣ ମଜବୁତ ହେବେ? ମାନେ ଆଣ୍ଟିବାୟୋଟିକ ଶକ୍ତି ଆପଣଙ୍କର ବଢ଼ିଲେ ଶରୀର ଭିତରେ ଆପଣ ମଜବୁତ ହେଇଯିବେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ ଆମକୁ ପ୍ରତିଦିନ 2ରୁ 4 କୁଳା ଦେଶୀ ରସୁଣ ଖାଇବାକୁ ପଡ଼ିବ। ରସୁଣ ହେଉଛି ଗୋଟିଏ ଭଲ ଆଣ୍ଟିବାୟୋଟିକ। ତାର କାମ ହେଲା ଥ୍ରୋଟ୍ସ, ଲଙ୍ଗସ ଉପରେ ତାର ପ୍ରଭାବ। ଦ୍ୱିତୀୟତଃ, ଆପଣ ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ର 7-8ଟି ଖାଇବେ। ତୁଳସୀ ପତ୍ରର କାମ ହେଲା ଲଙ୍ଗସ ଉପରେ। ତୃତୀୟତଃ, ଆପଣ ପ୍ରତିଦିନ ଗୋଟିଏ ଲେମ୍ବୁର ରସ ଖାଇବେ। ଲେମ୍ବୁଟି ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଭିଟାମିନ୍ ସି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆମକୁ ଥଣ୍ଡା, କାଶ, କଫ କେବେ ହବନି। ଚତୁର୍ଥରେ, ଆପଣ ପ୍ରତିଦିନ 4ରୁ 5 ଗ୍ଲାସ ନଖ ଉଷୁମ ପାଣି ପିଇବେ। ପଞ୍ଚମରେ, ଆପଣ ରାତିରେ ଶୋଇଲା ବେଳକୁ ଗୋଟେ ଗ୍ଲାସ ଉଷୁମ କ୍ଷୀରରେ ହଳଦୀ ଗୁଣ୍ଡା, ଦେଶୀ ହଳଦୀ ଗୁଣ୍ଡା ପକେଇକିରି ପିଇବେ। ଆପଣ ଏଇ ପାଞ୍ଚଟି ଜିନିଷ କରନ୍ତୁ, ଦେଖିବେ ଆପଣଙ୍କୁ ଥଣ୍ଡା, ଖାସ, କଫ ହବନି। କରୋନା ଆପଣଙ୍କ ପାଖ ମାଡ଼ି ପାରିବନି। ଯଦି ଆପଣଙ୍କୁ ଆଗରୁ ଥଣ୍ଡା, ଖାସ, କଫ ହେଉଛି, ସେ ମଧ୍ୟ ଚେକଅପ୍ ହେଇଯିବ। ଦ୍ୱିତୀୟରେ, ଆପଣଙ୍କୁ ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଏସବୁ କରିବାକୁ ପଡ଼ିବ। ଆପଣ ଦେଖିବେ, ଗୋଟେ ଲୁହା ନିର୍ମିତ ଯନ୍ତ୍ରଟିକୁ ଆମେ କାର୍ଯ୍ୟକ୍ଷମ ନ କରି ରଖିଦେବା, ଦେଖିବେ କିଛି ଦିନ ପରେ ସିଏ ନଷ୍ଟ ହେଇଯିବ, କଳଙ୍କି ଲାଗିଯିବ। ଆମ ଶରୀରଟା ହେଉଛି ସେଇପରି ଗୋଟେ ମେସିନ୍ ପରି। ଯଦି ଆମର ଯୋଗ ପ୍ରାଣାୟାମ ନ ହବ, ଦେଖିବେ ଶରୀର ଆପଣଙ୍କର କ୍ଷୟ ହେଇଯିବ, ଡାଇବେଟିସ୍ ହେଇଯିବ, ଗ୍ୟାସ୍ ହବ, ପ୍ରେସର ବଢିଯିବ। ସେଥିପାଇଁ ଆମକୁ ନିହାତି ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। ଆପଣ ପ୍ରତିଦିନ 5ଟାରେ ଉଠି ନିହାତି ଗୋଟିଏ ଘଣ୍ଟା ଆପଣ ଚାଲନ୍ତୁ। ଆପଣ ଆପଣଙ୍କ ମୋବାଇଲକି ଗୋଟିଏ ଘଣ୍ଟା ଚାର୍ଜ କରୁଛନ୍ତି, ଦିନ ଯାକ କାମ ଚଳୁଛି। ଯଦି ଆପଣ ଗୋଟେ ଘଣ୍ଟା ମର୍ଣ୍ଣିଂ ୱାକ୍ କରିବେ, ତେବେ ଦେଖିବେ ଆପଣଙ୍କ ଶରୀର ପାଇଁ ଯେତିକି ଅକ୍ସିଜେନ ବା ପ୍ରାଣବାୟୁ ଦରକାର, ତାହା ହିଁ ମିଳିଯିବ। ଆଉ ଗୋଟିଏ ବଡ଼ ଜିନିଷ, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଅଛି, ଯଦି ଆପଣ ଚାଲିବେ, ଦେଖିବେ ଆଣ୍ଠୁଗଣ୍ଠି ବାତ ବି ପଳେଇଯିବ, ଜଏଣ୍ଟ ପେନ୍ କମିଯିବ। ଆଉ ମୁଁ ଆପଣଙ୍କୁ ଦୁଇଟି ଆସନ କଥା କହୁଛି, ଯୋଉ ଆସନର ପ୍ରଭାବ ହେଉଛି ଥ୍ରୋଟ୍ସ ଆଉ ଲଙ୍ଗସ ପାଖରେ। କାରଣ କରୋନା ଭାଇରସଟା ଥ୍ରୋଟ୍ସ ଆଉ ଲଙ୍ଗସ ଦେଇକିରି ଆସୁଛି। ଆଗେ ଥ୍ରୋଟ୍ସ ରହୁଛି, 2-3 ଦିନ ପରେ ସିଏ ଆସି ଲଙ୍ଗସକୁ ଆଟାକ୍ କରୁଛି। ଆମର କାମ ହେଲା ଆମେ ଯେମିତି ଥ୍ରୋଟ୍ସ, ଲଙ୍ଗସ ଦିଟା ଯେମିତି ସବୁବେଳେ ଆକ୍ଟିଭ ହେଇକିରି ରହିବ, ସେଥିପାଇଁ ମୁଁ ଯୋଡ଼ିଏ ଆସନ ଆପଣଙ୍କୁ କହୁଛି। ଗୋଟିଏ ହେଲା ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ, ଇଏ ହେଲା ସବୁ ଅଙ୍ଗର ଆସନ। ଯଦି ଆପଣ ସର୍ବାଙ୍ଗ ଆସନ କରିବେ, ଦେଖିବେ ଆପଣ ଚିର ଯୌବନ ହେଇକିରି ରହିବେ। ଆଉ ଗୋଟେ ହେଲା ମତ୍ସ୍ୟ ଆସନ। ତାର ବି ପ୍ରଭାବ ଲଙ୍ଗସ ଆଉ ଥ୍ରୋଟ୍ ଭିତରେ। ଯଦି ଆପଣ ଏଇ ଦିଟା ଆସନ କରିବେ, ଆପଣ ଦେଖିବେ ଆପଣ ଶରୀର କେତେ ସୁନ୍ଦର ହେଇକି ରହିବ, ମୁହଁରୁ ଗ୍ଲେଜ୍ ଆସିବ। ଇଏ ମୋ କଥା ନୁହେଁ, ଇଏ ହେଉଛି ରାମଦେବଜୀଙ୍କ କଥା। ବର୍ତ୍ତମାନ ରାମଦେବଙ୍କୁ 65 ଏବଭ, 65, କିନ୍ତୁ ତାଙ୍କ ଶରୀରରେ ଗ୍ଲେଜ୍ କେମିତି ଆସିଛି? ସେ ଯୋଗ, ପ୍ରାଣାୟାମ ସବୁ କିଛି କରୁଛନ୍ତି। ଆପଣ ଏଇ ଦୁଇଟି ଆସନ କରନ୍ତୁ। ଆଉ ଗୋଟିଏ ହେଉଛି ପ୍ରାଣାୟାମ। ଆଉ ପ୍ରାଣାୟାମ ଦୁଇଟି ବି କହୁଛି, ଯାହାର ଲଙ୍ଗସ ଉପରେ, ଥ୍ରୋଟ୍ ଉପରେ ପ୍ରଭାବ। ପ୍ରାଣାୟାମ। ପ୍ରାଣାୟାମ କାହାକୁ କହନ୍ତି? ଯେଉଁ କ୍ରିୟା ଦ୍ୱାରା ପ୍ରାଣକୁ ଆୟତ୍ତ କରାଯାଏ, ତାକୁ ପ୍ରାଣାୟାମ କହନ୍ତି। ଆପଣ ଅନୁଲୋମ ବିଲୋମ, କପାଳ ଭାତି ଏ ଦିଟା ନିହାତି କରନ୍ତୁ। ଆର ପ୍ରଭାବ ଥ୍ରୋଟ୍ସ ଆଉ ଲଙ୍ଗସ ଉପରେ। ଆପଣ ସକାଳେ ସର୍ବାଙ୍ଗ ଆସନ, ମତ୍ସ୍ୟ ଆସନ କରନ୍ତୁ, ସନ୍ଧ୍ୟାରେ ଅନୁଲୋମ ବିଲୋମ, କପାଳ ଭାତି କରନ୍ତୁ। ଦେଖିବେ ଆପଣଙ୍କ ଶରୀର ପୁଲକିତ ହେଇଯିବ, କରୋନା ଭାଇରସ ଆସିପାରିବନି। ଆଉ ଗୋଟିଏ କଥା, ଯଦି କୋଉ ଭାଇମାନଙ୍କର ଆଜମା ଥିବ, ଶ୍ୱାସ ଥିବ, ସେମାନଙ୍କ ପାଖରୁ ଶ୍ୱାସ ଛାଡ଼ିକିରି ଚାଲି ପଳେଇବ, ଶ୍ୱାସ ହବନି। ମୁଁ ଶ୍ୱାସ ଭାଇମାନଙ୍କୁ କହୁଛି, ଏଇ ଯେତିକି ଜିନିଷ କହିଲି, ତୁଳସୀ ପତ୍ର, ରସୁଣ, ଉଷୁମ କ୍ଷୀର, ଏସବୁ ଆଜମା ପାଇଁ ବି କାମ କରିବ। ଯଦି ଆଜମା ଅଛି ଆପଣଙ୍କର, ଥଣ୍ଡାରୁ ଖାସ ହଉଛି, ପେଲି ହଉଛନ୍ତି, ଏ ସବୁ ଚେକଅପ୍ ହେଇଯିବ। ଆପଣମାନେ ଏଇ ନିୟମକୁ ମାନନ୍ତୁ, ଦେଖିବେ କରୋନା ଭାଇରସ ଆପଣଙ୍କର କିଛି କ୍ଷତି କରିପାରିବନି। ସେ ଆପଣଙ୍କ ପାଖକୁ ଆସିପାରିବେନି କି ତା ବାପ ମଧ୍ୟ ବି ଆପଣଙ୍କ ପାଖରେ ପଶିପାରିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ। ଜୟ ଜଗନ୍ନାଥ।